ସାଙ୍ଗମାନେ ଏଇଟା ହେଲା ଆମେ ଆମ ଜାଗମାରାର ଗୋଟିଏ ମନ୍ଦିର। ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇକି ଏହି ଆକୁ ବଜେଇ ଦେଇକି ନାମ ହଉଛି। ଆଉ ହଁ, ମୁଁ ଗୋଟିଏ ଜଗନ୍ନାଥଙ୍କର ଗୀତ ଗାଇବି ଓ ଡ୍ୟାନ୍ସ କରିବି। ଦେଖ ଆଉ ଲାଇକ୍ କର। ଦେଖନ୍ତୁ, ଲକ୍ଷେ ସାର ଗାମ ବିଜ ବେଦୀପୁ ଛାହି ରଥନୁର ହେଉଛି ମୋ କଳସିଉଳହି ଅନେକ ଏ ଆଖି ମୋ ଅନେକ ସୌସା ଅନେକ ଏ ଆଖି ମୋ ଅନେକ ସୌସା ଜୟ ଜଗନ୍ନାଥ ଦେଇ ଦୁଇ ହାତ ଟେକି ଦେଇ ମନ ପାଅ ମିଶିଯାଉ ମହାବାତ୍ୟାରେ। ଏ ହୋ ମୋ ଜଗା କାଳିଆରେ, ହୋ ମୋ ଜଗା କାଳିଆରେ, ହୋ ମୋ ଜଗା